ବସି ପଡ଼ ଆଉ ଆଜିର ଆରମ୍ଭ ନିୟମ ଅନୁସାରେ ଆଉ ଏତେ ସବୁ ସେ ହାରାମଦାଦା ସବୁ ଲେଖା ହେଇଛି ତାକୁ ଜଲ୍ଦି ନଣ୍ଡା କରନ୍ତୁ। ଫାର୍ଷ୍ଟ ଲେଡିज ସେକେंड जेंट्स आगे लेडीज स्टार्ट करो आगे। ସାର୍ ମଣିପୁରର ଯେଉଁ ଘଟଣା ଘଟିଛି ରେପ୍ କରି ଉଲଗ୍ନଙ୍କର ରାସ୍ତାରେ ଚଲେଇଲେ ସେ ଏକ ନିନ୍ଦନୀୟ ଅପରାଧ ସାର୍। ଅପରାଧୀ ନିଜେ ଏଇଠି ଅଛି ଆଉ ତାଙ୍କୁ କଠୋର ଦଣ୍ଡ ଦିଆଯାଉ ସାର୍। କିଛି ପ୍ରମାଣ ନାହିଁ ସାର୍, ଏ ଖାଲି ସାର୍ ଆବୁର ଠାକୁର ହଉଛି ସାର୍। ଏ ସେକ୍ସି ଦେଖା ହଉଛି ବୋଲି ବହୁତ ଗର୍ବ କରୁ। ତମ ମାଇପ ତ ସେକ୍ସି ଦେଖାହେଉଛି, ତମ ଝିଅ ତ ସେକ୍ସି ଦେଖାହେଉଛି, ସେମାନେ କ'ଣ ମତ ଗର୍ବ କରୁଛନ୍ତି? ସାର୍ ମୋ ଝିଅ ମାଇପ କ'ଣ କଲେ ସାର୍? ଛୁଆଟି ବହୁତ ଛୁଡ଼ି ହଉଛି, ଚୁପଚାପ ବ ମଜ ଷଣ୍ଢ ପୁରାନି ନଶହ ହାତୁଡ଼ି ଶଳା ନାଳୁଆ। ହଁ ଏବେ ଷ୍ଟାର୍ଟ କର। ହଁ ସାର୍, ମୁଁ ଶ୍ରୀଯୁକ୍ତ ନାଳୁଆ ମାଧିଆ ଚାପଡ଼କୁ କାଠଗଡ଼ାକୁ ଡାକିବାକୁ ମୁଁ ଚାହୁଁ, ତାପରେ ତାର ଅଲିଅଳି ସେକ୍ସି ଝିଅକୁ। ଏଇ ଅଛୁ ନା ଶଳା ଉଠିଆ ଶଳା ଭାଷା ଠିକ୍ କରୁନାହାନ୍ତି। ଆସିଗଲି ସାର୍, ଏବେ କ'ଣ ପଚାରିବା କଥା ପଚାରନ୍ତୁ। ମିଷ୍ଟର ମାଧିଆ ବାବୁ, ସେଦିନ ଘଟଣା ଦିନ ଆପଣ କ'ଣ କରୁଥିଲେ? ସେଦିନ ମୁଁ ଘରେ ବସି ମନ ଧ୍ୟାନ ଦେଇ ଏକ ଲୟରେ ହଲଉଥିଲି। ଆପଣଙ୍କ ବୟସ କହୁଛି ଆପଣ ଓହ୍ଲେଇବା ଛଡ଼ା ଉପାଡ଼ି ବି ପାରିବେନି। ମୋର ବୟସ ନଥିଲେ କ'ଣ ହେଲା, ମନ ବଳ ତ ଅଛି। ମୁଁ ସିନା ହଲେଇ ପାରିବିନି, ଉପାଡ଼ି ତ ପାରିବି। ସେତେବେଳେ ଆପଣ ଝିଅ କ'ଣ କରୁଥିଲା? ସେ ପୀଡ଼ିତାଙ୍କ ଘରକୁ ଯାଇ ତାକୁ ଡାକିକି ନେଇକି ଆସିଥିଲା, ଆଉ ଆପଣ ଗୁଣ୍ଡା ଲଗେଇ ସେ ଝିଅକୁ ବିଦା କରିଦେଲେ। ମିଛ କଥା, ଏସବୁ ବିଷୟ ମୁଁ କିଛି ଜାଣିନି। ସବୁ ଜାଣିଛନ୍ତି, ନ ଜାଣିବାର ଗୋଟେ ବାହାନା କରୁଛନ୍ତି। ଆପଣଙ୍କର ଏଟା ଗୋଟେ ଅଭ୍ୟାସ। ମୁଁ କ'ଣ ମୁଣ୍ଡି? ମଣ୍ଡି ନୁହେଁ ତ ଆଉ କ'ଣ? ମୁଁ ଯଦି ମୁଣ୍ଡି କେତେ ଜଣଙ୍କର ମାରିଛି ଗାଣ୍ଡି? ଆପଣଙ୍କ ପାଖରେ ହିସାବ ଅଛି? ହଁ ହିସାବ ଅଛି, ଦେଖିବ। ହଁ ଦେଖା। କୋର୍ଟ ବାହାରୁ ଚାଲ ଖୋଲିକି ଦେଖେଇବି। ଅବଜେକ୍ଟ ଅର୍ଡର ଏ କ'ଣ ଚାଲିଛି? ଇଏ ଖୋଲିକି ଦେଖା ଦେଖି ମୁଣ୍ଡି ଗାଣ୍ଡି ସେ କ'ଣ ଚାଲିଛି? ସମୟ ନଷ୍ଟ କରୁଛନ୍ତି। ମାଧିଆ ବାବୁ ଜଣେ ଧର୍ମଜ୍ଞାହୀ ଲୋକ, ତାଙ୍କୁ ଏମିତି କହି ତାଙ୍କ ଗାଣ୍ଡି ଫଟେଇବାଟା ଉଚିତ ନୁହଁ। ଏଇ ମାଧିଆ ବାବୁ ସେଦିନ ତାଙ୍କ ଝିଅ ସାହାଯ୍ୟରେ ସେ ପୀଡ଼ିତାକୁ ଡକେଇ ଦର୍ଶନ କରିଥିଲେ, ଆଉ ଶେଷରେ ତାକୁ ନ କରି ବ୍ରିଜ ବଜାର ଉପରେ ବୁଲେଇଥିଲେ। ଆଉ ୟାର ସବୁ ପ୍ରମାଣ ମୋ ପାଖରେ ଅଛି। ମାଧିଆ ବାବୁ ଆପଣ ଆସିପାରନ୍ତି। ଏବେ ତାଙ୍କ ସେକ୍ସି ଝିଅକୁ ଡକାନ୍ତୁ ସାର୍। ସାର୍ ନମସ୍କାର। ତୁ ମାର୍କେଟ ଠାରୁ କଲେଜ ପର୍ଯ୍ୟନ୍ତ ଯୋଉଠୁ ବା ଦଉଠୁ ତାର ସବୁ ପ୍ରମାଣ ମୋ ପାଖରେ ଅଛି, ତେଣୁ ବେଶୀ ଛୁଡ଼ି ହବନି। ଅବଜେକ୍ଟ ୟୋର ଅର୍ଡର। ଇଏ ବାପୁ କଲା, ତାପରେ ଝିଅ କଲା, ଇଏ ନାରୀ ହୋଇ ଏତେ କରିବା କଥା ନୁହଁ। ଅଛି ୟୋର ଅର୍ଡର, ଏଇ ମାନେ ହିଁ ଦୋଷୀ, ୟାର ପ୍ରମାଣ ଅଛି। ତୁ ବେଶୀ ଛୁଡ଼ି ହ ନା, ଚୁପଚାପ ବ। ହଁ ସେଦିନ ତୁମ ସାଙ୍ଗ ସହ ଘରୁ ଆସି ତମେ କୁଆଡ଼େ ଯାଉଥିଲ? ଏସବୁ କଥା ମୁଁ ତୁମକୁ କହିପାରିବିନି। ମୋ ପର୍ସନାଲ ମ୍ୟାଟରରେ ତୁମେ କିଏ? ମୁଁ ତ ବାପର ଘଇତା, ତୋର ବି ଘଇତା, ଜାଣିଲୁ? ସିଧା ସତ କହ, ନହେଲେ ବାପ ଝିଅ ଦିଟାଙ୍କୁ ତୋ ସାଙ୍ଗ ଭଳିଆ ନଙ୍ଗଳା କରି ପିଟି ମେଟ୍। ମୁଁ କିଏ ଚିହ୍ନିବୁ? କୋଉଠି କ'ଣ? ସାର୍ ମୁଁ କି ଜାଣିନି ସାର୍, ମୋତେ ସେସବୁ ଏତେ ପଚାରନ୍ତୁନି ସାର୍। ସତ କହ ନା ତ ଆଗ ପଛେ ସବୁ ବନ୍ଦ କରିଦେମି। ଚିହ୍ନୁ ମୁଁ ତ କିଏ? ମୁଁ କିଛି ଦେଖିନି, ମୁଁ କିଛି ଜାଣିନି, ଆଉ ମୁଁ କିଛି କହିପାରିବିନି ହେଲା। ତମ ପାଖରେ ପ୍ରମାଣ ଅଛି କିଛି? ପ୍ରମାଣ ଦରକାର ନା? ହଉ ଦେଖାଉଛି ର। ଏଇ ତାର ହେଲା ସବୁ ପ୍ରମାଣ, ଏଇଥିରେ ସବୁ କିଛି ଅଛି। ତୁ ସେ ଝିଅ ଘରକୁ ଯିବା, ତାକୁ ଡାକିକି ଆଣିବା, ତୋ ବାପା କୁଣ୍ଡା ଲଗେଇ ସେ ଝିଅକୁ ନବା, ସେ ଝିଅକୁ ରେପ୍ କରିବା, ନଙ୍ଗଳା କରି ବୁଲେଇବା ମାର୍କେଟରେ, ସବୁ କିଛି ପ୍ରମାଣ। ଅର୍ଡର ଏଇ ଝିଅ ସେଦିନ ତା ବାପା କଥାରେ ପଡ଼ି ତା ସାଙ୍ଗକୁ ଆଣିଥିଲା, ଆଉ ତା ବାପା ପାଖରେ ଭୋଗ ଲଗେଇଥିଲା। ଅର୍ଡର ଏଥିରେ ସବୁ ପ୍ରମାଣ ଅଛି। ଏବେ ମାନ ନ ତ ଗାଣ୍ଡି ଫଟେ। ୟୋର ଅର୍ଡର ଏମିତି ତ ପ୍ରମାଣ ଦେଲେ ହବନି, ୟାର ସାକ୍ଷୀ ଦରକାର। ସବୁକିଛି ମ୍ୟାଡ଼ାମକୁ ସବୁକିଛି ସାକ୍ଷୀ। ଆପଣଙ୍କ ଭଳିଆ କିଛିଟା ଓକିଲ ଏ ଦୋଷୀମାନଙ୍କ ଠାରୁ ପଇସା ଖାଇକି ନିର୍ଦ୍ଦୋଷ ଖଲାସ କରିବାକୁ ବସୁନି। ଯଦି ଆପଣଙ୍କ ଝିଅ ହେଇଥାନ୍ତା ଆପଣ କ'ଣ କହିଥାନ୍ତେ? ଜବାବ ଦିଅନ୍ତୁ। ମାଙ୍କଡ଼ ଚଢ଼ିଲା ଚାଳକୁ ତ କଥା ମୋ ବାଳକୁ। ସବୁ ପ୍ରମାଣକୁ ଭିତ୍ତି କରି କୋର୍ଟ ରାୟ ଦେଲା
ନାଳୁଆ ମାଧିଆ ଚାପଡ଼ ସେ ଜଣେ ଦୋଷୀ ଆଉ ତାର ଗୁଆ କଟା ଯାଉ ତା ପୁରୁଷତ୍ୱ ହରେଇ ବସୁ ଆଉ ଜୀବନରେ ଏମିତି କୋଉ ଝିଅକୁ ସେ ନ କରିପାରୁ। ଏତିକିରେ କୋର୍ଟ ସ୍ଥଗିତ ରହିଲା।